କ'ଣ କହିବେ? ଗତକାଲି ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କର ଏକ ଭିଡ଼ିଓ ଭାଇରାଲ ହେଇଛି, ଯେଉଁଥିରେ ସେ କହିବା କଥା କି ଯେ ପୂର୍ବ ବର୍ଷରେ ତାଙ୍କ ବିଧାୟକ ସମୟରେ ଯେଉଁ ଆଲଟମେଣ୍ଟ ସବୁ ହେଇଛି ତାରି ଉପରେ କାମ ହେଇଛି, ବର୍ଷକ ଭିତରେ କୌଣସି କାମ ହେଇନି। କ'ଣ ଏହାର ଆପଣ ପ୍ରତିକ୍ରିୟା ରହିବ? ସିଏ 40 ବର୍ଷର ଅଭିଜ୍ଞ ରାଜନେତା ହିସାବରେ ସେପରି କେମିତି ଛୋଟ ପିଲା ଭଳି ମନ୍ତବ୍ୟ ଦେଉଛନ୍ତି, ତା ଅତ୍ୟନ୍ତ ହାସ୍ୟାସ୍ପଦ ବୋଲି ନିମାପଡ଼ାବାସୀ ଏବେ ଅନୁଭବ କଲେଣି। ସେ ଜାଣିଛନ୍ତି, ଯେତେବେଳେ ସିଏ ବିଧାୟକ ହେଇଥିଲେ, ତାଙ୍କ ପୂର୍ବ ବିଧାୟକ ଯିଏ ଥିଲେ, ସେ ଯେଉଁ ଆର୍ଥିକ ବର୍ଷର ଟଙ୍କା ଥିଲା, ତା ପରବର୍ତ୍ତୀ ସମୟରେ ସେ ନିଜେ ମଧ୍ୟ ଫିତା କାଟିଥିଲେ, ଫୁଲମାଳ ପକାଇଥିଲେ, ଫଟୋ ଉଠାଇଥିଲେ, ଫେସବୁକରେ ଛାଡ଼ିଥିଲେ। ଏକଥା କ'ଣ ସେ ଭୁଲି ଯାଇଛନ୍ତି କି? ତେଣୁ ଏବେ ଯେଉଁ ଯେଉଁ କାମ ଗୁଡ଼ା ନିଆଯିବ 4 ବର୍ଷରେ ଉତ୍କର୍ଷ ନିମାପଡ଼ା ଗଠନ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି ମାନନୀୟ ଉପମୁଖ୍ୟମନ୍ତ୍ରୀ, ତାହା ସ୍ୱାଗତ ଯୋଗ୍ୟ। ଅନେକ ଏଥିରେ ଚିଡ଼ଚିଡ଼ି ହେବେ, ବିରକ୍ତ ଭାବ ପ୍ରକାଶ କରିବେ, ଯେହେତୁ ତାଙ୍କ ରାଜନୈତିକ ଜୀବନଟା ଅତ୍ୟନ୍ତ ଅତିଶୟ ହେଇଗଲାଣି ଏବଂ ସେ ଜାଣି ସାରିଲେଣି ଯେ ଏହା ତାଙ୍କର ଅନ୍ତ ହେଇଗଲା ଯାଉଛି ରାଜନୀତି କ୍ଷେତ୍ର। ତେଣୁକରି ଏଇଟା ବାଚଳାମି ହେବା ସ୍ୱାଭାବିକ କଥା। ଏଥିରେ ନିମାପଡ଼ାବାସୀ ବେଶୀ ଚିନ୍ତା କରିବାର ଆବଶ୍ୟକତା ନାହିଁ। ନିମାପଡ଼ା ଆଗାମୀ ଭବିଷ୍ୟତ ନିର୍ମାଣ କରିବା ପାଇଁ ଯେଉଁ ସଂକଳ୍ପ ନେଇସାରିছে, 15 ବର୍ଷ କଳଙ୍କିତ କାଳଖଣ୍ଡକୁ ଭୁଲିକି ସେ 15 ବର୍ଷକୁ ଓଭରକମ୍ କରିକି ପୁନର୍ବାର କେମିତି ଆଗକୁ ଛିଡ଼ା ହେବ ନିମାପଡ଼ା, ସେ ଦିଗରେ ମାନେ ଅନେକ ଖସଡ଼ା ପ୍ରସ୍ତୁତ କରିସାରିଛି ଏବଂ ନିମାପଡ଼ାବାସୀଙ୍କର ମତକୁ ନେଇକି ଖସଡ଼ା ପ୍ରସ୍ତୁତ କରାଯାଉଛି। ଏମିତି ନୁହେଁ ଯେ ସେ କାହାର ମନ ଇଚ୍ଛା କିଏ ଥୋପିଦେବ କାହାର ଚିନ୍ତାଧାରାକୁ, ତାକୁ ନିମାପଡ଼ା ସେ ଗ୍ରହଣ କରିବା ପାଇଁ ଯାଉଛନ୍ତି। ନିମାପଡ଼ାବାସୀଙ୍କର ଚିନ୍ତନକୁ ନେଇକି ମନ୍ଥନ ହେଉଛି ଏବଂ ଏ ମନ୍ଥନରୁ ଯେଉଁ ବାହାରିଛି ନିଷ୍କର୍ଷ, ସେ ନିଷ୍କର୍ଷକୁ ନେଇକି ହିଁ ନିମାପଡ଼ା ଆଗାମୀ ଭବିଷ୍ୟତ ନିର୍ମାଣ ହେଉଛି।